ବରଗଡ଼ ଜିଲ୍ଲା ଗଠନ ହେବାର 23 ବର୍ଷ ପରେ ବି ସ୍ଥାପନ ହୋଇପାରିଲା ନାହିଁ ଆଞ୍ଚଳିକ ପାଣିପାଗ ସୂଚନା କେନ୍ଦ୍ର କାର୍ଯ୍ୟାଳୟ। ଜିଲ୍ଲାରେ ପାଣିପାଗ ବିଭାଗ ନଥିବାରୁ ଲକ୍ଷ ଲକ୍ଷ ଚାଷୀଙ୍କୁ ମିଳୁନି ପ୍ରାକୃତିକ ଦୁର୍ବିପାକ, ତାପମାତ୍ରା, ଝଡ଼ ତୋଫାନ ଆଦିର ସୂଚନା, ଫଳରେ ଚାଷ କ୍ଷେତ୍ରରେ ଅନେକ କ୍ଷତି ସହୁଛନ୍ତି ଚାଷୀ। କୃଷି ଭିତ୍ତିକ ବରଗଡ଼ ଜିଲ୍ଲା ରାଜ୍ୟର ଭାତହାଣ୍ଡି କୁହାଯାଏ ଏହି ଜିଲ୍ଲାକୁ। ଏବେ ବରଗଡ଼ରେ ଧୀରେ ଧୀରେ କମୁଛି ବର୍ଷାର ପରିମାଣ। ପୂର୍ବେ 84 ଦିନ ବର୍ଷା ହେଉଥିବା ବେଳେ ଏବେ ତାହା କମି କମି ବର୍ଷକୁ 60 ଦିନ ହେଉଛି। ବର୍ଷା ହେଉ କି ଖରା, ଏହାର ମାତ୍ରା ବର୍ଷକରେ କେତେ ରହିବ ସେ ତଥ୍ୟ ଚାଷୀ ପାଖରେ ରହିବା କଥା, କିନ୍ତୁ ତାହା ହୋଇପାରୁନି। କାରଣ ଏହି ସୂଚନା ଦେବା ପାଇଁ ଜିଲ୍ଲାରେ ନାହିଁ ଆଞ୍ଚଳିକ ପାଣିପାଗ ସୂଚନା କେନ୍ଦ୍ରର କାର୍ଯ୍ୟାଳୟ, ଫଳରେ ଲକ୍ଷ ଲକ୍ଷ ଚାଷୀ ଠିକ୍ ସମୟରେ ପାଣିପାଗ ସୂଚନା ପାଇପାରୁ ନାହାନ୍ତି, ଫଳରେ ଚାଷ କ୍ଷେତ୍ରରେ ଅନେକ କ୍ଷତି ସହୁଛନ୍ତି ଚାଷୀ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଚାଷୀ କୁଳ। ଆଞ୍ଚଳିକ ପାଣିପାଗ ବିଭାଗ ତରଫରୁ ବରଗଡ଼ରେ ନିଶ୍ଚିତ ଭାବରେ ଗୋଟେ ବ୍ୟବସ୍ଥା ହେବା କଥା, କାରଣ ବରଗଡ଼ଟା ଗୋଟେ କୃଷି ପ୍ରଧାନ ଜିଲ୍ଲା, ଆଉ ବରଗଡ଼ରେ ସବୁ ସମୟରେ ଯେତେବେଳେ ପାଣିପାଗ ବିଷୟରେ ଠିକ୍ ଭାବରେ ସୂଚନା ନ ପାଇପାରବା ଚାଷୀମାନେ ବହୁତ ହଇରାଣ ହରକତ ହେଉଛନ୍। ଆମେ ଦାବି କରୁଛୁ ଯେ ବରଗଡ଼ ଜିଲ୍ଲାରେ ନିଶ୍ଚିତ ଭାବରେ ଗୋଟେ ଆଞ୍ଚଳିକ ପାଣିପାଗ ବିଭାଗ ରହିବାର କଥା ଆଉ ଠିକ୍ ଭାବରେ କାର୍ଯ୍ୟକାରୀ କରିବାର କଥା। ଏଠି ବର୍ତ୍ତମାନ ଏବେ ଦେଖିବେ ଏଇ ନିକଟରେ 3 ଦିନ ବର୍ଷା ହେଲା, ବହୁ ଲୋକ ବହୁ ଚାଷୀଙ୍କ ଧାନ କ୍ଷେତରେ ରହିଗଲା, ସେମାନେ ଆଗୁଆ ସୂଚନା ପାଇପାରିଲେ ନାହିଁ। ଏହି ସ୍ଥାନରେ ଏକ ପାଣିପାଗ କାର୍ଯ୍ୟାଳୟ ହେଲେ ଲୋକେ ନିଶ୍ଚିତ ଭାବରେ ଉପକୃତ ହେବେ, ଏବଂ ଯେଉଁ ଜିଲ୍ଲା ପାଇଁ ସବୁଠାରୁ ବେଶୀ ଏହାର ଆବଶ୍ୟକତା ରହିଛି ତାହା ବୋଧେ ବରଗଡ଼ ଜିଲ୍ଲା ବୋଲି ମୁଁ ଭାବୁଛି। ବରଗଡ଼ ସ୍ୱତନ୍ତ୍ର ଜିଲ୍ଲା ଭାବେ ଘୋଷଣା ହେବା ପରେ ଜିଲ୍ଲାରେ ଆଞ୍ଚଳିକ ପାଣିପାଗ ସୂଚନା କେନ୍ଦ୍ର ସ୍ଥାପନ ପାଇଁ ଦାବି ଜୋର ଧରିଥିଲା, ଲୋକସଭା ଓ ବିଧାନସଭାରେ ପ୍ରସଙ୍ଗ ଉଠିଥିଲା। କିଛି ବର୍ଷ ତଳେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ ଏକ ପ୍ରତିନିଧି ଦଳ ବରଗଡ଼ ଗସ୍ତ କରି ସ୍ଥାନ ନିରୂପଣ କରିଥିଲେ, ହେଲେ ଏହାପରେ ଫାଇଲ ଭିତରେ ରହିଯାଇଛି ଏହି ସୂଚନା କେନ୍ଦ୍ର। ସେପଟେ ଜିଲ୍ଲାପାଳ କହିଛନ୍ତି କେନ୍ଦ୍ର ସ୍ଥାପନ ପାଇଁ ସ୍ଥାନ ନିରୂପଣ କରାଯାଇଛି, ଖୁବ୍ ଶୀଘ୍ର ଏହି କାର୍ଯ୍ୟାଳୟ ଖୋଲିବା ପାଇଁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯିବ। ବିଗତ 20 ବର୍ଷ ହେଲାଣି ବରଗଡ଼ ଜିଲ୍ଲାରେ ପାଣିପାଗ କେନ୍ଦ୍ର ପାଇଁ ବିଧାନସଭାରେ ପ୍ରଶ୍ନ ଉଠୁଛି। ମୋର ମନେ ଅଛି ସ୍ୱର୍ଗତ ଆନନ୍ଦ ଆଚାର୍ଯ୍ୟ ଏ ପ୍ରଶ୍ନ ଉତ୍ଥାପନ କରିଥିଲେ, ପ୍ରସନ୍ନ ଆଚାର୍ଯ୍ୟ ମଧ୍ୟ କରିଥିଲେ, ଏବେ ଦେବେଶ ଆଚାର୍ଯ୍ୟ ମଧ୍ୟ କରିଛନ୍ତି। ନା କାହିଁକି ହେଇପାରୁନି ସେଟା ଗୋଟେ ଆଶ୍ଚର୍ଯ୍ୟର ବିଷୟ। ବୋଧହୁଏ ଆନ୍ଦୋଳନଟି ହେଲା ପରେ ଯାଇ ଏମାନେ ବୃଷ୍ଟି ମାପକ ଯନ୍ତ୍ର ଆଉ ପାଣିପାଗ କେନ୍ଦ୍ର ଏଠାରେ ସ୍ଥାପନା କରିବେ। ଏ ସମ୍ବନ୍ଧରେ ପ୍ରସ୍ତାବ ରାଜ୍ୟ ସରକାରଙ୍କୁ ଦିଆଯାଇଛି ଏବଂ ସ୍ଥାନ ନିରୂପଣ କାର୍ଯ୍ୟ ମଧ୍ୟ ସରିଛି, ଏବଂ ପରବର୍ତ୍ତୀ ପଦକ୍ଷେପ ପାଇଁ ଆମେ ରାଜ୍ୟ ସରକାରଙ୍କ ଦୃଷ୍ଟିକୁ ଆଣିବୁ ଏବଂ ଏ ସମ୍ବନ୍ଧରେ ଅଧିକ ଏହାକୁ କ୍ରିୟାଶୀଳ କରିବା ପାଇଁ ପଦକ୍ଷେପ ନିଆଯିବ। ଚାଷୀଙ୍କ ବୃହତ ସ୍ୱାର୍ଥ ଦୃଷ୍ଟିରୁ ତୁରନ୍ତ ବରଗଡ଼ରେ ଆଞ୍ଚଳିକ ପାଣିପାଗ ସୂଚନା କେନ୍ଦ୍ର ସ୍ଥାପନ କରା ନ ଗଲେ ଜୋରଦାର ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି। ବରଗଡ଼ରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।